ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ ଦମଦାର ରୋଷ୍ଟିଂ ଭିଡ଼ିଓ ନେଇକି ଆସିଛି। ସେ ଆମର ମେଟ୍ରିକରେ କିଏ କେତେ ରେଜଲ୍ଟ ରଖିଛି, ତାରି ଉପରେ ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ପ୍ଲିଜ୍ ଆଟଲିଷ୍ଟ ସବସ୍କ୍ରାଇବ୍ ତ କରନ୍ତୁ, କମେଣ୍ଟ ତ ଆଟଲିଷ୍ଟ ନହେଲେ ଦିଅନ୍ତୁ, ଅସୁବିଧା କ'ଣ ଅଛି? ତେବେ ଚାଲନ୍ତୁ, ଆଉ ଡେରି ନ କରି ଆମ ଭିଡ଼ିଓ ଦେଖିବା। ଅଧିକା ଏକ୍ସପେକ୍ଟ କରିଥିଲି, ଅଧିକା ଏକ୍ସପେକ୍ଟ। ଓହୋ, ତମେ ଅଧିକ ଏକ୍ସପେକ୍ଟ କରିଥିଲ ନାଇଁ? ମୁଁ ଜାଣିପାରିଲି। ଆମେ ଯେତିକି ଆଶା କରିଥିଲୁ, ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 90। ଓହୋ, ତମର ପରୀକ୍ଷାରେ 95% ରଖିବାକୁ ଭାରି ଇଚ୍ଛା ନାଇଁ? ଯା ବେ, ସିଆଡେ ଲୁଗା କାଚିବୁ ଯା। ଶଳା, ମୁଁ ଶଳା ସେ ଦିଟା ଟୋକାକୁ ଖୋଜୁଛି, ଯୋଉ ଶଳା ଟୋକା ଦିଟା କହୁଥିଲେ ଏ ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 200 ପିଲା, 400 ପିଲା ଆଣିକି ଆସିବୁ। 200 ପିଲା, 400 ପିଲା ଆଣିକି ଆସିବୁ। ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ। କ୍ଲାସ କରିବ ବେଡରୁମ ରେ ଆଉ ଏକ୍ସାମ ଦବ କ୍ଲାସ ରୁମ ରେ, ଏଇଟା କଣ fair? କିଏ କହିଲା ବେ ତୁ ବେଡରୁମ ରେ ପରୀକ୍ଷା ଦବୁନି? ହୁଁ, ଆଚ୍ଛା ଭାଇଲୋ, ତୁ ମତେ କହିଲୁ, ତୋର ବେଡରୁମ ରେ ପରୀକ୍ଷା ଦବାକୁ କାହିଁକି ଏତେ ଇଚ୍ଛା? ଜାଣିଲୁ ସାଙ୍ଗମାନେ, ଏବେ ଗୋଟେ ପୁରୀ ପଟର ଝିଅ, ତା କଥା ସୋସିଆଲ ମିଡ଼ିଆ ପୁରା ଭାଇ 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 ଭାଇରାଲ ହଉଛି। ଆଗ ଭିଡିଓଟା ଦେଖ, ତାପରେ ମୁଁ ଯାଇ କହିବି, ହେଲା? କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କଣ ସେମାନେ ଏତେ ଅଧିକ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା। ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 200। ଏଇଟା କଣ fair? ଆଚ୍ଛା, ସେଇଟା ଠିକ ଯେ ତମ ଦିଟାଙ୍କୁ କଣ ଦେଖା ଯାଉନି? ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖି ପାରୁନି ସେ ମାଲୋ, ତୋ ବାବା ମାମା ତାଙ୍କୁ ଅଣ୍ଡା ଛତୁଆ ଦଉନାହାନ୍ତି, ଦଉଛନ୍ତି ଆମ ନବୀନ ସରକାର, ହେଲା? ଆଉ ରହିଲା ପରୀକ୍ଷା କି ପାଠ ପଢିବା କଥା, ତୋ ବାପା ମା ପାଖରେ ତ ପଇସା ଅଛି, ତୁ ଘରେ ସ୍କୁଲ ଖୋଲିଦବୁ, ସେଥିରେ କଣ ଅଛି? କିନ୍ତୁ ତାଙ୍କ ପାଖେ ତ ପଇସା ନାହିଁ ନା, ସେ ତ ଯାହା ବି ହଉ ସେଇ ସରକାରୀ ସ୍କୁଲରେ ପଢିବେ। ଆଉ ପୁଣି ଦେଖ ଏ ଝିଅ କଣ କହୁଛି। ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି, ସେ କଥା କିଛି କହିଲେନି। ଆମେ ହ୍ୟାଲୋ ମା, ତତେ କଣ ସରକାର ଯାଇ ଘରେ ପାଠ ପଢିଥାନ୍ତେ ନା କଣ? ହଉ, ଠିକ ଅଛି। ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ। ତତେ କଣ ସରକାର କହିଥିଲେ ଯାଇକି ରଜ ଦୋଳି ଖେଳିବାକୁ? ଆଁ, ପିଲାକୁ ଦେଇଛନ୍ତି 200, ଦେଇଛନ୍ତି, ଆମ ଷ୍ଟାଣ୍ଡାର୍ଡ କଣ ଦିଏ? एक काम कर, 200 रुपए दे और 50 रुपया काट ओवर एक्टिंग के वजह। ରହିଲା, ତମର ଯଦି ଏତେ ଟ୍ୟାଲେଣ୍ଟ ଅଛି, ତମ ମାର୍କ ଯଦି କମି ଯାଇଛି, ତାହେଲେ ତମ ଅଫଲାଇନ ପରୀକ୍ଷା ଦିଅ, ଜଣା ପଡିଯିବ ତମେ କେତେ ନମ୍ବର ରଖୁଛ, କଣ କରୁଛ। ସେ କଥା ନ କହି ଖାଲି ସରକାରକୁ ଦୋଷ ଦେଲେ କଣ ହବ?